ଯାତ୍ରା ଜଗତର ସୁପରଷ୍ଟାର ବାପି ପଣ୍ଡା, କେମିତି ଅନୁଭବ ହରିପୁର କୁଞ୍ଜ ମେଳା? ହରିପୁର କୁଞ୍ଜ ମେଳା ଏଥର ପୁରା ସରଗରମ। ହରିପୁର କୁଞ୍ଜ ମେଳାରେ 7 ଜଣ ଯୋଦ୍ଧା ଥିଲେ। କାହିଁକି ନା ଅନ୍ୟ ଦଳ ସବୁ ତାଙ୍କ ନିଜ ଉପରେ ଆସ୍ଥା ହରେଇ ବସିଥିଲେ ବୋଧ ହୁଏ, ମୁଁ ଯାହା ଅନୁମାନ କଲି। ସେମାନଙ୍କ ପାଖରେ ବାହାର ସେଲିବ୍ରିଟି ମଞ୍ଚରେ ରହି ତାଙ୍କର କଳା ପରିବେଷଣ କରିଥିଲେ, କିନ୍ତୁ ବିଶ୍ୱ ଦରବାରର ଆୟୋଜକମାନେ ସେମାନେ ବାହାର ସେଲିବ୍ରିଟିର ଆଶ୍ରୟ ନେଇନଥିଲେ। ତାମାନେ ଆପଣଙ୍କର କହିବାର କଥା ମାନେ ବିଶ୍ୱ ଦରବାର ଯେତିକି ଅଛି ସମସ୍ତେ ଜଣେ ଜଣେ ସେଲିବ୍ରିଟି? ନାଇଁ ନାଇଁ, ନିଶ୍ଚିତ ସେମାନେ ସେଲିବ୍ରିଟି ନହେଲେ କେମିତି ଦର୍ଶକ ଭଲ ପାଇବା ସାଉଣ୍ଟିଛନ୍ତି ନା। ଦର୍ଶକଙ୍କ ପାଇଁ ଆମେ ସେଲିବ୍ରିଟି। ଏଇ ଯେଉଁ ଯାତ୍ରାଶ୍ରୀ ବିଶ୍ୱ ଦରବାରର କଳାକାରମାନେ ଯେଉଁ ପରିଶ୍ରମ କରୁଛନ୍ତି, ମନୋରଞ୍ଜନ ଖୋରାକ ଦର୍ଶକଙ୍କୁ ଯୋଗାଉଛନ୍ତି, ଯେଉଁ କରତାଳି ଆଜି ହଲ୍ ମଧ୍ୟରେ କମ୍ପୁଛି, ସେଟା ହେଉଛି କଳାକାରଙ୍କ ପାଇଁ ଗୋଟେ ଆଶୀର୍ବାଦ। ତେଣୁ ବାହାରେ ମାନେ ମୋ କହିବା କଥା, ମୁଁ ରହିଛି ଏକ୍ସ ପାର୍ଟିରେ, ମୁଁ ଯଦି ୱାଇ ପାର୍ଟିରେ ଯାଇକି ପ୍ରଚାର ପ୍ରସାର କରିବି ତାହେଲେ କ'ଣ ହେବ? ମୁଁ ଜାଣିବି ଯାଇକି ୱାଇ ପାର୍ଟିରେ ହେଉଛି କମଜୋର ଅଛି। ତେଣୁ ଏମିତିକା କଥା ଆମର ଅନେକ ମାଧ୍ୟମ ରହିଛି, ସେମାନେ ମଞ୍ଚ ସାମ୍ନାକୁ ଲୋକ ଆଣିବା ପାଇଁ ଆୟୋଜକମାନେ ପ୍ରୟାସ କରିଥାନ୍ତି। କିନ୍ତୁ ଏ କୁଞ୍ଜ ମେଳାରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଯେଉଁ ନାଟକ ବାଜିମାତ କରିଛି, ଦର୍ଶକଙ୍କୁ ଭଲ ପାଇବା ମିଳିଛି, ସେଥିପାଇଁ ମୁଁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। 7 ଜଣ ଯୋଦ୍ଧା ଥିଲେ ହରିପୁର କୁଞ୍ଜ ମେଳାରେ ଯାତ୍ରାଶ୍ରୀ ବିଶ୍ୱ ଦରବାର, କେତେ ନମ୍ବର ଆପଣ ଯିବେ ବୋଲି ଭାବୁଛନ୍ତି? ଏ ନମ୍ବର କ'ଣ, ଆମେ ତ ସବୁବେଳେ 1 ନମ୍ବର ରହିଛୁ। କେତେ ନମ୍ବର କ'ଣ, ସବୁବେଳେ 1 ନମ୍ବର। ଯାତ୍ରାଶ୍ରୀ ବିଶ୍ୱ ଦରବାର ନାଟକ, ତା ମେଲୋଡ଼ି, ତା ରେକର୍ଡ। ମୁଁ ପ୍ରାଣପ୍ରାଣେ ଚେଷ୍ଟା କରୁଛି ମୋ ମାଧ୍ୟମରେ ମୋ ଦର୍ଶକଙ୍କ ପାଖରେ ସେ କଥାଟା ପହଞ୍ଚୁ। ବାକି ରହିଛି କେତେ ନମ୍ବର, ସେଇଟା ହେଉଛି ଦର୍ଶକ ହିଁ ତାର ମାର୍କ ଦେଇପାରିବେ। ମୁଁ ହେଉଛି ଓଡ଼ିଶାର କଥା କହିବି, ଭାରତର କଥା କହିବି, ମୋ ଗାଁ କଥା କହିବି। ମୁଁ ସେତିକି ବେଳେ ଯେଉଁଠୁ ମୁଁ ଝୁଣ୍ଟି ପଡ଼ିକି ଚାଲିବା ଶିଖିଥିଲି, ଯେଉଁ ଗୁରୁ ମୋତେ ଚାଲିବା ଶିଖେଇଥିଲେ, ଯେଉଁ ଗୁରୁ ମୋତେ କଥା କହିବା ଶିଖେଇଥିଲେ, ମୁଁ ସେଇମାନଙ୍କୁ କେବଳ ମନେ ପକାଏ। ମୋ ଗାଁ ମାଟିର ବାସ୍ନା ମୋ ଦେହରେ ରୁହେ। କିନ୍ତୁ ଏଠି ହେଉଛି ଓଡ଼ିଶାର କଥା ଯେତେବେଳେ ଉଠିଛି, ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବା ଯାତ୍ରା ବିଶ୍ୱ ଦରବାର ପ୍ରତି ରହିଛି, ରହିବ। ସବୁ ଯାତ୍ରା ଅନୁଷ୍ଠାନ ଆଗରେ ଗୋଟେ ଗୋଟେ ଉପାଧି ରହିଛି, କିନ୍ତୁ ବିଶ୍ୱ ଦରବାର ଆଗରେ କଳାର ମୟୂର ସିଂହାସନ ଯେ ଉପାଧିଟା କି କୌଣସି ଯାତ୍ରା ଅନୁଷ୍ଠାନ ପାଖରେ ନାହିଁ, ତାର ଉଦ୍ଦେଶ୍ୟ ରହସ୍ୟ ନା କ'ଣ? ପ୍ରଯୋଜକ ବହୁତ ଚିନ୍ତା କରିକି ଏ ନାଁଟାକୁ ନାମକରଣ କରେଇଛନ୍ତି ଏଇଥିପାଇଁ ଯେ ସେ ହେଉଛି ଆଦି ସାହିତ୍ୟର ମାଟି, କାହିଁକି ନା ଫକୀରମୋହନ ସେନାପତିଙ୍କର ଜନ୍ମ। ତେଣୁ ସେଇଥିପାଇଁ ସେ କହିଛନ୍ତି କଳାର ମୟୂର ସିଂହାସନ ଯାତ୍ରାଶ୍ରୀ ବିଶ୍ୱ ଦରବାର। ଯାତ୍ରାଶ୍ରୀ ବିଶ୍ୱ ଦରବାର। କାହିଁକି ନା ଜଗନ୍ନାଥଙ୍କର ଆଖି ବହୁତ ବଡ଼ ଆଖି, ଯାହାର ନାହିଁ ଆକାର, ସେଇଠୁ ଜନ୍ମ ହେଇଛି ଯାତ୍ରାଶ୍ରୀ ବିଶ୍ୱ ଦରବାର। ତେଣୁ ବିଶ୍ୱ ଦରବାର ଉପରେ କେବଳ ନାମକରଣ ଏଇଆ କରାଯାଇଛି, ସାରା ବିଶ୍ୱରେ ଯେତେ ବି ଆମର କଳାପ୍ରେମୀ ଅଛନ୍ତି ତାଙ୍କର ଭଲ ପାଇବା ଏ ମଞ୍ଚ ଏ ବିଶ୍ୱ ଦରବାର ପ୍ରତି ରହିଛି। ସେଥିପାଇଁ କି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ହରିପୁର କୁଞ୍ଜ ମେଳାର ଆଜି ହେଉଛି ଅନ୍ତିମ ଦିବସ, ମାନେ ଆପଣଙ୍କ ଯାତ୍ରାର ବିଦାୟ ରହୁଛନ୍ତି। ବିଦାୟ। ଆଗକୁ ଅଛି ଆପଣଙ୍କର ଖଣ୍ଡଗିରି ଯିଏକି ମହା ସମାରୋହ ରହିଛି, ସେଥିପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ? ଯୋଦ୍ଧା ସବୁବେଳେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଥାଏ। ଆଉ ଆମ ପାଖରେ ଏମିତି ସାଞ୍ଜୁ ରହିଛି, ଏମିତି ବ୍ରହ୍ମାସ୍ତ୍ର ରହିଛି, ଆମେ ଚିନ୍ତା କରିବାନି ଯେ କେଉଁ ନାଟକଟା କେବେ ଦେବା। ପ୍ରତ୍ୟେକଟି ନାଟକ ଦର୍ଶକ ମନକୁ ଛୁଇଁଲା ଭଳିଆ। ତେଣୁ ଆମ ମନରେ ଭୟ ନାହିଁ, ଆମେ ସବୁବେଳେ ଯୋଦ୍ଧା ଆଉ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ। ବାପି ବାବୁ, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଦର୍ଶକମାନେ, ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଆମ ପ୍ରତି ଏମିତି ଥାଉ। ଆପଣମାନେ ନିଶ୍ଚୟ ମଞ୍ଚ ସାମ୍ନାକୁ ଆସନ୍ତୁ। ମଞ୍ଚ ସାମ୍ନାରେ ଆସି ଯାତ୍ରା କଳାକାରମାନେ ଯେଉଁ କଳା ପରିବେଷଣ କରୁଛନ୍ତି, ଜାଗରଣ କରୁଛନ୍ତି କଳାର, ତାକୁ ଆପଣ ଉପଲବ୍ଧ କରିବା ସହିତ ତାଙ୍କୁ ଉତ୍ସାହିତ କରିବା ନିଶ୍ଚୟ ହେବେ। ବାସ୍ ଏତିକି କହିବି, ଆପଣ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ କ'ଣ କହିବେ? ଟିକିଏ କଥା, ଯେଉଁ ଆପଣଙ୍କର ପ୍ରତ୍ୟେକଟି ଯାତ୍ରାର ଭିତିରି କଥା ଏବଂ ଆଗାମୀ ଦିନରେ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଟିକିଏ କଥା। ତେଣୁ ଇଏ ଟିକିଏ କଥା ନେଇ ଅନେକ କଥା ନେଇ ଆପଣମାନଙ୍କ ପାଖକୁ ଆସନ୍ତୁ। ତେଣୁ ଟିକିଏ ଚ୍ୟାନେଲ୍ର ଦୀର୍ଘାୟୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।